19 ବର୍ଷର ବିଜେଡି ସରକାର ବିରୁଦ୍ଧରେ ଆଜି ଗାଁ ଗହଳିରେ ଭାରତୀୟ ଜନତା ପାର୍ଟି ଜନପରାମର୍ଶ ପଦଯାତ୍ରା କରୁଛି ଏବଂ এই ଗାଁ ଗହଳିରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଜନମତ ମାନେ ବହୁତ ସୃଷ୍ଟି ହେଇଛି ଏବଂ ଆଜି ଯେତେବେଳେ ଆମେ ଯେଉଁ ଗାଁକୁ ଯାଉଛୁ ସେଇ ଗାଁରେ ଆଜି ଅତି ଉତ୍ସାହର ସହିତ ଗାଁର ଜନସାଧାରଣ ମାନେ ଭାରତୀୟ ଜନତା ପାର୍ଟିକୁ 2019 ନିର୍ବାଚନରେ ରାଜ୍ୟରେ ସରକାର କରିବା ପାଇଁ ଏକ ମନସ୍ଥିର କରିସାରିଲେଣି। 2019ରେ ଧର୍ମେନ୍ଦ୍ର ପ୍ରଧାନ ନେତୃତ୍ୱରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବ ଏବଂ ଅନୁଗୁଳ ବିଧାନସଭାରେ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ହେବେ ସେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ। ଏଇଟା ଆମର ମତ ନୁହେଁ, ଇଏ ହେଉଛି ଗାଁ ଗହଳିର ଜନସାଧାରଣଙ୍କର ମତ ଏବଂ ଆଜି ଗାଁ ଗୁଡ଼ିକରେ ଯେଉଁ ଅବସ୍ଥା ଶୋଚନୀୟ ଭାବରେ ଏଠି ଗାଁରେ ରାସ୍ତାଘାଟର ଅଭାବ, ଏଠି ଗାଁ ଗୁଡ଼ିକରେ ସ୍କୁଲରେ ଶିକ୍ଷକ ନାହାନ୍ତି, ଏଠି 24 ଘଣ୍ଟା ଇଲେକ୍ଟ୍ରିରୁ 15 ଘଣ୍ଟା ଲାଇନ୍ କଟୁଛି ଏବଂ ଆପଣ ଏହି ବ୍ଲକକୁ ଯଦି ଯିବେ ବରପାଳ ବ୍ଲକକୁ ସେଠି ପିସି କାରବାର ଚାଲିଛି ଏବଂ ଆଜି ଜନସାଧାରଣ ଗାଁରେ ପାଣି ପିଇବା ଲାଗି ବୁନ୍ଦେ ପାଉନାହାନ୍ତି। ତେଣୁ ଏସବୁ ବିଭିନ୍ନ ସମସ୍ୟା ନେଇ ଆଜି ଗାଁ ଗୁଡ଼ିକରେ ବେକାର ହଜାର ହଜାର ଯୁବକ ବେକାରୀ ବୁଲୁଛନ୍ତି ଏବଂ ତାଙ୍କୁ ଚାକିରି ମିଳୁନାହିଁ। ତେଣୁ ଆମେ ଗାଁ ଗୁଡ଼ିକରେ ଯେଉଁ ପଦଯାତ୍ରା କରୁଛୁ ଆଜି ମାନେ ସନ୍ତିରି ପଞ୍ଚାୟତର ଏବଂ ସେହି ପଞ୍ଚାୟତରେ ଜନସାଧାରଣ 19 ବର୍ଷର ନବୀନ ପଟ୍ଟନାୟକ ବିଜେଡି ସରକାର ବିରୁଦ୍ଧରେ ଏକ ଜନମେଳି ଏକ ଜନ ଆନ୍ଦୋଳନ ଆଗାମୀ ଦିନରେ କରିବେ ଏବଂ 2019ରେ ଗାଁ ଗୁଡ଼ିକର ଜନସାଧାରଣ ଯେଉଁ ମତ ବର୍ତ୍ତମାନ 2019 ନିର୍ବାଚନ ଆସିଲେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ମାନେ ଜିଲ୍ଲାରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ରାଜ୍ୟରେ ନୂଆ ସରକାର ଗଠନ